ହାଏ ସାଙ୍ଗମାନେ, ରାକ୍ଷୀ ନରେଶ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସେଦିନ ଥିଲା ଶେଷ ରଜ। ଶେଷ ରଜରେ ଆମେ ବାହାରିଗଲୁ ଟିକେ ଭୁବନେଶ୍ୱର ଗାଡ଼ିରେ ତେଲ ପକେଇ। ସେ କ'ଣ ସେ ଜାଗାଟା ନା ତମାଣ୍ଡୋ ପାଖରେ କିଛି ଗୋଟେ ପାତ୍ରପଡ଼ା ବୋଲି ଗୋଟେ ଏରିଆ ଥିଲା, ସେଠି ରଜ ମହୋତ୍ସବ ପଡ଼ିଥିଲା। ସେଠି ଯାଇ ଆମେ ପହଞ୍ଚିଗଲୁ। ପହଞ୍ଚିକି ଟିକେ ମେଳା ବୁଲାବୁଲି କରିକି ଦେନ୍ ଆମେ ପଳେଇ ଆସିଲୁ ଦୋଳି ପାଖକୁ। ଦୋଳିରେ ଟିକେ ଦେଖିଥିବେ ତ କେତେ ମଜା ଲାଗେ। ଆଉ ଦୋଳିରେ ଟିକେ ଏମିତି ଖେଳାଖେଳି ହେଲୁ। ଇଏ ହେଉଛନ୍ତି ମୋର, ମୋ ମ୍ୟାଚିଂରେ ମୋର ହଜବେଣ୍ଡ ଅଛନ୍ତି, ଦେନ୍ ମୋର ଭିଣେଇ ବି ଅଛନ୍ତି। ମୋତେ ଦୋଳିରେ ଝୁଲଉଛନ୍ତି ଆଉ ଜୋର ଝୁଲଉଛନ୍ତି, କାରଣ ମୁଁ ପଡ଼ି ପଡ଼ିଗଲେ ତାଙ୍କୁ ଟିକେ ଭଲ ଲାଗିବ। ଆଉ ଏଠି ଝୁଲିଲେ ମୋ ଭିଣେଇ, ଦେନ୍ ମୋ ଭାଇ ପୁରା ଖୁସିରେ ଦେଖନ୍ତୁ ଝୁଲୁଛନ୍ତି ଆଉ କେମିତି ମଜା ମଧ୍ୟ ନେଉଛନ୍ତି। ସିଏ ତାଙ୍କର ଚପଲ ଫପଲ କାଢ଼ିକି ପୁରା ମଜା ନେଉଛନ୍ତି ଦୋଳିର। ସିଏ ଭାବୁଥିଲେ ମୁଁ ଗୋଟେ ଝିଅ ହେଇଥିଲେ ବୋଧେ ଭଲ ହେଇଥାନ୍ତା, କିନ୍ତୁ ମଜାକରେ କହୁଛି। କିନ୍ତୁ ଏମିତି ବହୁତ ମସ୍ତି କଲୁ। ଦେନ୍ ଆସିଗଲେ ଆମର ନେକ୍ସଟ ଆମର ପତିଦେବ। ସେ ମଧ୍ୟ କହିଲେ ମୁଁ ବି କାହିଁ ଛାଡ଼ିବି, ମୁଁ ବି ମଧ୍ୟ ଝୁଲିବି। ସେ ନିଜେ ସେ ଦୁଇ ସଡ଼ୁ ଯାକ ଝୁଲାଝୁଲି ହେଲେ। ଦେନ୍ ଆମେ ପଳେଇ ଆସିଲୁ। ଏତେ ଜୋର ଗରମ ହେଲା, ଟିକେ ମଲ୍କୁ ପଳେଇ ଆସିଲୁ। ମଲ୍ରେ ଦୁଇ ନାନୀ କହିଲା ସେଠି ଦୋଳି ଲାଗିଥିଲା, ସେ କହିଲା ମୁଁ ବି ଟିକେ ଝୁଲିଦିଏ। ମୁଁ କହିଲି ହଉ ଚାଲ। ସେ ଟିକେ ସ୍ଲାଇଡ଼ରରେ ଉପରକୁ ଚଢ଼ି ଭିଡ଼ିଓଟା ନ କଲେ ତ ହେବନି ନା। ତାପରେ ଆସିଗଲୁ ମଲ୍ରେ ଟିକେ ବୁଲାବୁଲି କଲୁ। ସେଠି ରଜ ମହୋତ୍ସବର କିଛି ହେଉଥିଲା ଗୀତ ନାଚ, ସେଠି ଟିକେ ଆମେ ଠିଆ ହେଇଗଲୁ ଷ୍ଟେଜ୍ ଉପରେ ଆଉ ଟିକେ ଛିଡ଼ା ହେଇ ଭିଡ଼ିଓ ଫିଡ଼ିଓ କରିଦେଲୁ। ଦେନ୍ କିଛି ଭିଣେଇ କିଛି କହିଲେ ଆଚ୍ଛା ସପିଂ ଟିକେ କିଛି କରିଦିଅ, ଆଉ କିଛି ସପିଂ ମଧ୍ୟ କରିଦେଲୁ। ଝିଅ ପିଲାଙ୍କର ତ ଆଉ କିଛି ନାହିଁ, ନେଲ୍ ପଲିସ୍ ଟିକେ ଲିପଷ୍ଟିକ୍ ଟିକେ ହେଇଗଲେ ମଧ୍ୟ ଚଳିବ। ସବୁ କରିଦେଇକି ପୁଣି ଟିକେ ବୁଲାବୁଲି କଲୁ, କାରଣ ଏଥିପାଇଁ ଯେ କାରଣ ଏ ଯେଉଁ ଗରମ ହେଉଛି ଆଉ ବାହାରକୁ ନ ଯାଇ ଏଇଠି ଟିକେ ମଜାମସ୍ତି କରିଦେଲୁ। ଏଠି ଟିକେ ମୁଁ ନାନୀଙ୍କ ସାଙ୍ଗରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଉଛି, ଟିକେ ଖୁସି ହେଇଯାଉଛୁ ଆମେ ମିଶିକି। ଦେନ୍ ଆମର ଫଟୋ ସେକ୍ସନ୍ ସୁରୁ ହେଇଯାଉଛି, ମିଶିକି ଟିକେ ଫଟୋ ଫଟୋ ଉଠେଇ ଦେଉଛୁ। ଦେନ୍ ସରିଗଲା ପରେ ତାଙ୍କ ଘରକୁ ଟିକେ ମଧ୍ୟ ଆମେ ଗଲୁ। ଘରେ ସବୁ ଏମିତି ଦେଖନ୍ତୁ ମଜାମଜି ଚାଲିଛି ଆଉ ହସ ଖୁସି ଚାଲିଛି। ଆଉ ଏଠି ମୋ ହଜବେଣ୍ଡ ବକ୍ତୃତା ଦେଉଛନ୍ତି, ମୁଁ ତାଙ୍କ ଭିଡ଼ିଓ କରୁଥିବାରୁ ସେ ମୋତେ କେମିତି ଇଏ କରୁଛନ୍ତି। ଆମେ ସମସ୍ତେ ମଧ୍ୟ ହସା ହସି ହେଉଛୁ। ତା ଭିତରେ ମୁଁ ଆଉ ଥରେ ମଧ୍ୟ ତାଙ୍କ ଭିଡ଼ିଓ କରିଦେଲି। ଏଠି ପୁଣି ଚାଲିଛି। ଆଉ ତା ଭିତରେ ଆମର ଖାଇବା ସବୁ ଭାଇ ଯାଇ ନେଇ ଆସିଛନ୍ତି ହୋଟେଲରୁ ରେଡ଼ି କରିକି। ଦେନ୍ ଆମେ ପରଟା ମଧ୍ୟ ଟିକେ କରିଦେଲୁ, କାରଣ ଲେଟ୍ ହେଲା, ଏତେ ଭିଡ଼ ଆଜି ହୋଟେଲ। ଆଉ ନନଭେଜ୍ ଚିକେନ୍ ଆଉ ତଡ଼କା ଆସିଥିଲା, ଆଉ ସାଧାରେ ପନିର ଆଉ ସାଧା ତଡ଼କା ମଧ୍ୟ ଆସିଥିଲା। ଆମ୍ବ ଟିକେ ନାନୀ କାଟିକି ଦେଇଦେଲେ, ନାନ୍। ଆଉ ଏଠି ମୋ ଭାଇ ଫଟୋ ଉଠାଇବାରେ ବ୍ୟସ୍ତ। ଖାଇ ଦେଇକି ଆମେ ସବୁ ରେଡ଼ି ହେଇଗଲୁ। ଦେଖନ୍ତୁ, ମୁଁ ବି ଟିକେ ପରଟା ବନେଇ ଦେଉଛି। ମୁଁ କହିଲି ଲେଟ୍ କାହିଁ ହେବ, ମୁଁ ଟିକେ ନାନୀକି ମଧ୍ୟ ହେଲ୍ପ କରିଦେଉଛି। ଆଉ ଏଠି ଦେଖନ୍ତୁ ମୋ ପରଟା କେମିତି ଫୁଲୁଛି ନା ନାହିଁ ଟିକେ କହିବେ। ମୋ ପତିଦେବ କହିଲା ଅଛି ମୁଁ ଟିକେ ଭିଡ଼ିଓ କରିଦିଏ, ମୋ ସ୍ତ୍ରୀଟା ଏତେ ଖଟିଲାଣି। ମୁଁ କହିଲି ନାଇଁ, ଟିକେ ନାନୀକି ଟିକେ ହେଲ୍ପ କରିଦେଉଛି। ତାପରେ ଦେଖନ୍ତୁ ପରଟା ଫରଟା କରି ଖିଆପିଆ କରି ପୁରା ରେଡ଼ି। ମୁଁ ମଧ୍ୟ ଖାଇବାକୁ ବସିଗଲି ସେମାନଙ୍କୁ ଖାଦ୍ୟ ଦେଇ। ଆଉ ନାନୀ ମଧ୍ୟ ଏଠି ସମସ୍ତଙ୍କୁ ସର୍ଭ କରିଦେଉଛନ୍ତି ଆଉ ମିଶିକି ସବୁ ଖାଇଲୁ। ବହୁତ ସାରା ଆଇଟମ୍ ହେଇଥିଲା। ହସ ମଜାରେ ତ ମାନେ ଖାଇବାର ଇଏ ମଧ୍ୟ ନାହିଁ। ତା ଦେହରେ ମଧ୍ୟ ଆମେ ଖୁସିରେ ସବୁ ଚିକଣ ଚିକଣ ଖାଦ୍ୟ ଖାଇଦେଲୁ। ଖାଇକି ପୁଣି ରାତି ହେଲାଣି ସେତେବେଳକୁ 11ଟା 10:30। ପୁଣି ଆମକୁ ରିଟର୍ଣ୍ଣ କରିବାର ଅଛି କଟକ। ତା ଦେହରେ ମଧ୍ୟ ଆମେ ଏମିତି ମସ୍ତି ମଜାକରେ ହୋଟେଲରୁ ଡେରି ହେଇଗଲା ବୋଲି ଥାଏ। ଏଇଠି ଭାଇନାଙ୍କୁ ଲାଜ ଲାଗୁଛି ବୋଲି ମିଛରେ ମୁଁ ତାଙ୍କୁ କହିଲି ନା ମୋତେ ଲାଜ ଲାଗୁଛି। ତାପରେ ଏମିତି ସବୁ ମସ୍ତି ମଜାକ ହେଇଗଲା। ମସ୍ତି ମଜାକ ପରେ ଫାଦର୍ସ ଡେ ଯେହେତୁ ଥିଲା, ତାଙ୍କର ପୁଅ କେକ୍ ଆଣିଥିଲେ। ଏଠି ଦୁଇ ସଡ଼ୁ ଯାକ ମିଶିକି କେକ୍ ଫେକ୍ କାଟିଦେଲେ। କେକ୍ କଟା ସିଜିନ୍ ତ ଆଉ ଟିକେ ଭଲ ଲାଗେ। ଆମେ କହିଲୁ ଚାଲ ଖାଇବା ପିଇବା ସରିଲା ପରେ ଯାଇ କେକ୍ଟା କାଟିବା। ଖିଆପିଆ କରି ଏମିତି କେକ୍ କାଟି ତାପରେ ଏମାନେ ସବୁ ଖୁଆଖୁଇ ହେଲେ। ପୁତ୍ରମଣି ଆସି ଖୁଆଇଲେ ଭିଣେଇଙ୍କୁ, ତାପରେ ତାଙ୍କ ଅଙ୍କଲକୁ। ଆମେ ତା ଦେହରେ ମଧ୍ୟ ଟିକେ ସାମିଲ ହେଇଗଲୁ। ଆମେ ମଧ୍ୟ ଟିକେ ଖୁଆଖୁଇ ହେଇ ତାପରେ ରେଡ଼ି ହେଇଗଲୁ। ଦେଖନ୍ତୁ, ତା ପୁତ୍ରମଣି ଆଗ ଖୁଆଉଛନ୍ତି। ହଁ, ଚାଲୁ ଚାଲୁ। ତାପରେ ଏମିତି ଖୁଆଖୁଇ ହେଇସାରିଲା ପରେ ଆଉ ତ ମାନେ ଟାଇମ୍ ଆମ ପାଖରେ ନାହିଁ, ଯେହେତୁ ଆମକୁ ପହଞ୍ଚିବାର ଅଛି। ଏଠି ନାନୀ କହୁଛି ଟିକେ ତୁ ଆଣ୍ଟି ଖୁଆଇଦେ। ମୁଁ କହିଲି ନାଇଁ ନାଇଁ, ଯାହା ବି ହେଲେ ବଡ଼ ଦିଦି ଆଗ ନା। ତାପରେ ମୁଁ ବି ମଧ୍ୟ ତାଙ୍କୁ ଟିକେ ଖୁଆଇଦେଲି। ଆଉ ଏଠି ଦେଖନ୍ତୁ, ମୋ ଭିଣେଇଙ୍କ ମୁହଁରେ କେମିତି ବୋଳିବି। ସେ ଭାବୁଛନ୍ତି ମୁଁ ତାଙ୍କୁ ଖୁଆଇବି ବୋଲି ଆଁ କରୁଛନ୍ତି, ଦେଖିଲା ବେଳକୁ ମୁଁ ତାଙ୍କୁ ପୁରା ବୋଳିଆରେ ବ୍ୟସ୍ତ ଅଛି ପରେ ତାଙ୍କୁ। ତାପରେ ପୁଣି ଟିକେ ଆମର ଫଟୋ ଫଟୋ ସେକ୍ସନ୍ ଷ୍ଟାର୍ଟ ହେଇଗଲା। ଟିକେ ଫଟୋ ଫଟୋ ଉଠା ହେଲା। ଭିଣେଇ କହିଲେ, ରହିଥା, ମୁଁ ବି ତୋତେ ଖୁଆଇଦେବି। ଆଉ ଏତେ ରାତି ହେଲାଣି ଯେହେତୁ, ଖାଇସାରିଲୁଣୁ, ଆଉ ଏତେ କେକ୍ ଖାଇବାର ଇଏ ବି ନାହିଁ। ତଥାପି ଖାଇକି ବାହାରି ଆସିଲୁ। ବାହାରି ଆସିକି ରାତି 11:30 ରାତି ଖଣ୍ଡେ ହେବ ପହଞ୍ଚିଗଲୁ। ଆଉ କାରଣ ଏତେ ରାତି ହେଇଗଲା, ଆଉ ରହିବାର ନଥିଲା, ସେ କହୁଥିଲେ ରହିବାକୁ। ଆଉ ଏଠି ସମସ୍ତଙ୍କୁ thanks ଜଣାଇକି ରହୁଛି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା। Thank you.